ବ୍ୟାଗ୍ରେ ଭର୍ତ୍ତି ହୋଇ ରହିଛି ପୁଳା ପୁଳା ଟଙ୍କା। ଏହା କୌଣସି ବ୍ୟାଙ୍କ ଭିତରର ଦୃଶ୍ୟ ନୁହେଁ, ଏହା ହେଉଛି କଟକ ରେଳ ଷ୍ଟେସନରୁ ଜବତ ହୋଇଥିବା ଟଙ୍କା। ରେଳ ଷ୍ଟେସନରେ ଆଜି ପୂର୍ବାହ୍ନ 11ଟା ସମୟରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସ୍ରୁ ଆର୍ପିଏଫ୍ ଓ ଜିଆର୍ପିଏଫ୍ ମିଳିତ ଭାବେ ଚଢ଼ାଉ କରି ଜଣେ ଯୁବକଙ୍କଠାରୁ 24,50,000 ଟଙ୍କା ଜବତ କରିଛି। ଯାଜପୁର ବରୀ ଅଞ୍ଚଳର ଅରୁଣ କୁମାର ସ୍ୱାଇଁ ନାମକ ଯୁବକ ଚାରୋଟି ବଡ଼ ବ୍ୟାଗ୍ରେ 10 ଟଙ୍କିଆ ଓ 20 ଟଙ୍କିଆ ନୂଆ ନୋଟ୍ ଭର୍ତ୍ତି କରି ଭୁବନେଶ୍ୱରରୁ ଟ୍ରେନ୍ରେ ଚଢ଼ିଥିଲେ। ତେବେ ଭୁବନେଶ୍ୱରରୁ କଟକ ଭିତରେ ଆର୍ପିଏଫ୍ ଚେକିଂ ଟିମ୍ର ସନ୍ଦେହ ହେବାରୁ ତାଙ୍କୁ କଟକରେ ମିଳିତ ଭାବେ ଚେକିଂ କରାଯାଇଥିଲା, ଫଳରେ ସେ ଟଙ୍କା ନେଉଥିବା ସ୍ପଷ୍ଟ ହେବା ପରେ ପୁଲିସ୍ ଟଙ୍କା ଜବତ କରିବା ସହ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଚାରିଟା ବ୍ୟାଗ୍ରେ ହେଭି କ୍ୟାସ୍ କିଛି ଡିଟେକ୍ଟ କଲେ, ଡିଟେକ୍ଟ କଲା ପରେ ସାଙ୍ଗେ ସାଙ୍ଗେ ଅଲ୍ କନ୍ସର୍ଣ୍ଣ ସେ ମେସେଜ୍ କରାଇଲେ। ମେସେଜ୍ କରାଇଲା ପରେ ଆମେମାନେ ଆର୍ପିଏଫ୍ର ଏବଂ ଆର୍ପିଏଫ୍ର ଆମର IIC GRP IIC ଏବଂ SRP ସାର୍ ଆଉ ମୁଁ ASC RPF କଟକ SK ଦାସ ଆମେ ସବୁ ମିଶିକି ସମସ୍ତେ ଜଏଣ୍ଟ ଚେକିଂ କଲୁ। ସୂଚନା ଅନୁଯାୟୀ ଅରୁଣ କୁମାର ସ୍ୱାଇଁଙ୍କ ଘର ଯାଜପୁର ବରୀ ଅଞ୍ଚଳରେ, ସେ ମାର୍କେଟିଂ ଏଜେଣ୍ଟ ଭାବେ କାମ କରନ୍ତି। ସେ ଏହି ଟଙ୍କା ନେଇ ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା କରୁଥିଲେ, ଦିଲ୍ଲୀର ଏକ ବିବାହରେ ଏହି ଟଙ୍କା ବ୍ୟବହାର ହୋଇଥାନ୍ତା। ତେବେ ଏତେ ଟଙ୍କା ଯୁବକ ଜଣକ କେଉଁଠୁ ଆଣିଲେ ଓ କେଉଁ ଉଦ୍ଦେଶ୍ୟରେ ନେଉଥିଲେ ସେ ସମ୍ପର୍କରେ ପଚରାଉଚରା କରାଯାଉଛି। ଜଏଣ୍ଟ ଆକ୍ସନ୍ ହେଲା, ଆକ୍ସନ୍ ହେଲା ପରେ ଏଥିରେ ଗୋଟେ ସସ୍ପେକ୍ଟେଡ୍ ଲୋକକୁ ବି ଧରା ହେଇଛି ଆଉ ସେ ଚାରିଟା ବ୍ୟାଗ୍ରେ 24,50,000 ଟଙ୍କା ଆମେ ରିକଭରି କରାଇଛୁ ବର୍ତ୍ତମାନ ସୁଦ୍ଧା। ତା ଛଡ଼ା ଆମେ ୟାର ଇନକ୍ୱାରି କରାଉଛୁ ଫର୍ଦର, ୟାଙ୍କର କାହା ସାଙ୍ଗରେ ସମ୍ବନ୍ଧ ରହିଛି ନ ରହିଛି ଏଇଟା ଅଣ୍ଡର ଇନକ୍ୱାରି। ତା ଛଡ଼ା ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ବି ଡକେଇଛୁ। ଟଙ୍କା ଅସଲି କି ନକଲି ଜାଣିବା ପାଇଁ ବିଶେଷଜ୍ଞ ଟିମ୍ର ସହାୟତା ନେଇଛି ଆର୍ପିଏଫ୍। ଭୁବନେଶ୍ୱର ରେଲୱେରେ ବିଭିନ୍ନ ପ୍ରକାର ସ୍କାନର ଲାଗିଥିଲେ ସୁଦ୍ଧା ଯୁବକ ଜଣକ କିପରି ପାର ହୋଇ ଟ୍ରେନ୍ରେ ଯାତ୍ରା କଲେ ସେ ନେଇ ମଧ୍ୟ ପୁଲିସ୍ ତନାଘନା ଆରମ୍ଭ କରିଛି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।